বাসুদেবায়। ওম নমো ভগবতে বাসুদেবায়। ওম নমো ভগবতে বাসুদেবায়। গোবিন্দ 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 পদু গড়ুছি মকরন্দ, সে মকরন্দ পান করি এণে তরিলে ব্রজনারী। ସେ ବ୍ରଜ ନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ। ସୁତ ଉବାଚ ସୈନକ ଆଦି ମୁନି ମଧ୍ୟେ, ସୁତ କହନ୍ତି ଜ୍ଞାନ ବୋଧେ। ଶୁଣ ସକଳ ମୁନିଜନ, ସେ ବ୍ୟାସ ନାରଦ ପ୍ରସନ୍ନ। ଏମନ୍ତେ ନାରଦଙ୍କ ବାଣୀ, ସେ ସତ୍ୟବତୀ ସୁତ ଶୁଣି। ନାରଦ ଜନ୍ମ କର୍ମ ଯେତେ, ହରିଙ୍କି ଭଜିଲେ ଯେ ମନ୍ତେ। ଏ ସର୍ବ କଥା ଜାଣି ମାରେ, ପୁଣି ପୁଛିଲେ ଆର ବାରେ। ବ୍ୟାସ ଉବାଚ ଥିଲେ ସନ୍ନ୍ୟାସୀ ଯେତେ ଦିନ, ତୁମ୍ଭକୁ କଲେ ମନ୍ତ୍ର ଦାନ। ସନ୍ତ ସେ ଦେଇ ମନ୍ତ୍ର ଦୀକ୍ଷା, ଗମିଲେ ଯେଣେ ତାଙ୍କ ଇଚ୍ଛା। ତଦ ଅନ୍ତରେ କଲ କିସ, ତୁମ୍ଭର ପ୍ରଥମ ବୟସ। ଜନ୍ମ ସଞ୍ଚଇ ପ୍ରଜାପତି, ବାଳୁତ କାଳୁ ଯେତେ ଗତି। କରି ବଞ୍ଚନ୍ତି ପ୍ରାଣୀ ସର୍ବେ, ତୁମ୍ଭେ ବଞ୍ଚିଲ କେଉଁ ଭାବେ। କାଳ ପ୍ରବେଶେ ମୁନିବର, କେହ୍ନେ ଛାଡ଼ିଲ କଳେବର। ପୂର୍ବ କଳ୍ପର ଏ ବିଚାର, କି ରୂପେ ହେଲ ଜାତି ସ୍ମର। ତୁମ୍ଭର ଜ୍ଞାନ ଦେହ ଅନ୍ତେ, କାଳ ନ ହାରିଲା କେମନ୍ତେ। ଏମନ୍ତ ବ୍ୟାସ ମୁଖୁ ଶୁଣି, ବ୍ରହ୍ମାନନ୍ଦନ ବାକ୍ୟ ଭଣି। ନାରଦ ଉବାଚ ଶୁଣ ହେ ମୁନି ସୁଧ ଚେତା, ମୋ ଜନ୍ମ କର୍ମର ବାରତା। ମୋତେ ପରମ ଜ୍ଞାନ ଦେଇ, ବିପ୍ରେ ଯେ ଗଲେ ପଥ ଚାହି। ମୁଁ ପୁଣି ପ୍ରଥମ ବୟସେ, ମୁନିଜନଙ୍କ ଉପଦେଶେ। ଦିନ ବଞ୍ଚଇ ମାତା କଳେ, ମନ ମୋ କୃଷ୍ଣ ପାଦ ତଳେ।
ମୋର ଜନନୀ ବିପ୍ରଘରେ ସେବକୀ ପଣେ ଦିନ ହରେ ସେବଇ ବିପ୍ର ଘରେ ନିତ୍ୟ ନଥାଇ ଆତ୍ମାର ଆୟତେ একই পুত্র তার মুহি সে মতে দণ্ডে ন ছাড়ই স্নেহে পোষই নীতি নীতি মতহু নাহি অন্য গতি মোর নিমিত্তে ভিক্ষা অন্ন বহুত কল্পে তার মন সেবা পাইব অন্ন কাহি ব্রাহ্মণ ঘরে যা মিলই মতে ভুঞ্জাই অবশেষ মোর জননী করে গ্রাস সংসার ঈশ্বর আয়তে হেমন্তে গলা দিনা কেতে ମୁଁ ସେ ବ୍ରାହ୍ମଣ ଘରେ ଥାଇ ସନ୍ଧ୍ୟା ସକାଳ ନ ଜାଣଇ ବାଳକ ପଞ୍ଚମ ବୟସେ ବଞ୍ଚଇ ଜନନୀର ପାଶେ মোর জননী এক দিনে ব্রাহ্মণ ঘরে গদহনে ধেনু দহন্তে পথে বসি সর্পে মিলিলা পাশে আসি দৈব যোগে সে দংশিলা তক্ষণে জননী মমলা মুহি মাতাଙ୍କୁ অগ্নি দেই ভাଳଇ ଚଉଦିଗ ଚାହିଁ ବିପ୍ରଙ୍କ ତହିଁ ମୋର ମନ ନିତ୍ୟ ଭାଳଇ ଛନ ଛନ ତାହାଙ୍କୁ ଭେଟିବାର ଅର୍ଥେ ଗଲି ଉତ୍ତର ଦିଗ ପଥେ অনেক পুর নগ্র গ্রামে বিপ্রଙ୍କୁ খোঁজি পথ শ্রমে খেট খর্বট বাটি বনে দুর্গম পর্বত কাননে পবিত্র জলে পুণ্য তীর্থে দেবে সেবন্তী জহি নিত্যে উত্তম সরোবর বনে হংস সারস ভৃঙ্গস্বনে পুଣି ମିଳିଲି ଘୋର ଦେଶେ ପୁରୀତ ନଳ କୁଶ କାଶେ ହସ୍ତି ସେବିତ ବନ ଆଦି ଯେ ସ୍ୱର୍ଣ୍ଣ ଚିତ୍ର ପୁଣ୍ୟ ନଦୀ ବୈଣ ବିଲତା ଗୁଳ୍ମ ସାର
ଦିଶଇ ଘୋର ଅନ୍ଧକାର ସର୍ପ ଉଲୁକ ଶିବା ଗୃହେ ବନେ ଭ୍ରମଇ ଏକା ଦେହେ ଏମନ୍ତେ ଭ୍ରମୁ ଘର ପଥେ শ্রমে পিপাসা বুহুক্ষিতে এমন্তে যাউ পদে পদে শ্রমে পশিলি নদী হ্রদে ଶୀତଳ ବାରି ସ୍ନାନ ପାନ କରନ୍ତେ ଗଲା ମୋର ଶ୍ରମ ସେ ନଦୀ ଜଳେ ପ୍ରାଣ ତୋଷି ଅଶ୍ୱତ୍ଥ ତରୁ ତଳେ ବସି ଯେ ରୂପେ ମୁନିଙ୍କ ବଚନେ ଆତ୍ମାରେ ଆତ୍ମା ଅବଧାନେ କୃଷ୍ଣର ପାଦ ପଦ୍ମ ଯୁଗେ ଧ୍ୟାନ ମୁଁ କଲି ଅନୁରାଗେ ଉତ୍କଣ୍ଠା ଗଦଗଦ ବଚନ ଅଶ୍ରୁ ଜଳରେ ନେତ୍ର ପୂର୍ଣ୍ଣ ତକ୍ଷଣେ ପରମ ଆନନ୍ଦେ ହରି ବିଜୟେ ମୋର ହୃଦେ ଅତ୍ୟନ୍ତ ପ୍ରେମ ଭରେ ଦେହେ ଉଦ୍ଗମ ହେଲେ ତନୁ ରୁହେ ଆନନ୍ଦ ସାଗରେ ବୁଡ଼ିଲି ଉଭୟ ଲୋକ ନ ଜାଣିଲି ରୂପେ କି ଦେବା ପଟାନ୍ତର ମନ ବଚନ ଆଗୋଚର ଦେଖି ଉଠିଲି ତତକ୍ଷଣେ ବିକଳେ ଚିତ୍ତ କରସଣେ ପୁଣି ରହିଲି ଦୃଢ଼ ଚିତେ ସେ ରୂପ ଦେଖିବା ନିମନ୍ତେ ସେ ହୋଇଲେ ଅନ୍ତର ଦିଶିଲା ଘର ଅନ୍ଧକାର ବାହୁଡ଼ି ଚାହିଁଲି ବାହାରେ ଦିଶ ଆକାଶ ଅଭ୍ୟନ୍ତରେ ଭିତରେ ବାହାରେ ନ ପାଇ ଆକୁଳେ କମ୍ପେ ମୋର ଦେହି ଏମନ୍ତେ ଅନ୍ତରିକ୍ଷ ବାଣୀ କିବା ଅମୃତ ତରଙ୍ଗିଣୀ ମନ ବଚନ ଗୋଚର ସ୍ୱଭାବେ ଗମ୍ଭୀର ସୁସ୍ୱର ପ୍ରସନ୍ନ କଲା ମୋର ମନ ଶୁଣିଲି ଆକାଶ ବଚନ ଏ ଜନ୍ମେ ଦେଖିବୁ ତୁ କାହିଁ ମୋହର ଆଦି ଅନ୍ତ ନାହିଁ କୁଜନ ଜନଙ୍କର ଚିତ କର୍ମ ବାସନାରେ ଜଡ଼ିତ ଯାବତ ଶୁଭାଶୁଭ କର୍ମ ଚିତ୍ତ ଆକର୍ଷେ ମତି ଭ୍ରମ ସେ ମତେ ପାଇବେ କେମନ୍ତେ କର୍ମ ଆବରି ନାନା ମତେ ମୋର ସେବକ ସେବା ଫଳେ ତେଣୁ ଦେଖିଲୁ ମତେ ଡଳେ ମୁଁ ଯାର ଚିତେ ନିତ୍ୟ ଥାଇ ତା ହୃଦେ ଅମଙ୍ଗଳ କାହିଁ ଏବେ ସାଧୁଙ୍କ ସେବା କରି ଦୀର୍ଘ ଜୀବନ ଦେହେ ଧରି ଦୃଢ଼ ଭକତି ମୋର ପାଦେ ଚିତେ ପ୍ରସରୁ ଅପ୍ରମାଦେ ଏ ଦେହ ଛାଡ଼ି ମୋର ଧ୍ୟାନେ ଅନ୍ତେ ମିଳିବୁ ମୋ ଭୁବନେ ମୋର ବିଷୟେ ତୋର ମତି କେବେ ହେ ନହିବ ଦୁର୍ଗତି ସୃଷ୍ଟି ପ୍ରଳୟ ବାଧା ଯେତେ କେବେ ହେ ନ ଲାଗିବ ତୋତେ ମୋ ଅନୁଗ୍ରହେ ହେଉ ଜ୍ଞାନ ଏମନ୍ତ ଆକାଶ ବଚନ ସ୍ୱଭାବେ ସ୍ଫୁରେ ଅନ୍ତରିକ୍ଷେ କେ ତାହା ଦେଖିବ ପ୍ରତ୍ୟକ୍ଷେ ସ୍ୱଭାବେ ରୂପ ନାହିଁ ଯାର ମହାମହିମା ନିର୍ବିକାର ସେ ବାଣୀ ଶୁଣି ଚିତ୍ତ ସ୍ଥିରେ ପ୍ରଣାମ କଲି ତାପୟରେ
ମୋର ଜୀବନ କୃତକୃତ୍ୟ, ଶୁଣ ହେ ସତ୍ୟବତୀ ସୁତ। ସେ ବିନୁ ନ ଜାଣଇ ଜାନ, ମୋ ସର୍ବଗତି ଭଗବାନ। ଲାଜ ଭୟକୁ ପରିହରି, ହୃଦେ ଗୋବିନ୍ଦ ନାମ ଧରି। ଅନନ୍ତ ନାମ ଗୁଣ ଯେତେ, ଚିତ୍ତେ ସୁମରି ଅବିରତେ। ଭୂମି କରଇ ପର୍ଯ୍ୟଟନ, ବିଗତ ରାଗ ତୁଷ୍ଟ ମନ। ମଦ ମତ୍ସର ମାନ ତେଜି, କୃଷ୍ଣ ଚରଣେ ଦୃଢ଼େ ଭଜି। ଏମନ୍ତେ ଭ୍ରମୁ ଅନୁଦିନ, ନିର୍ମଳ ହୋଇଲା ମୋ ମନ। ଏମନ୍ତେ ମରଣ ନିୟତ, କାଳ ହୋଇଲା ଉପଗତ। ସଂଶୟ ସ୍ଫୁରେ ମୋର ମନେ, ବିଜୁଳି ଯେହ୍ନେ ନୀଳ ଘନେ। ଦିବ୍ୟ ସ୍ୱରୂପ ମୁହୁଁ ଦେଖି, ତକ୍ଷଣେ ଶରୀର ଉପେକ୍ଷି। ଆନନ୍ଦେ କୃଷ୍ଣ ଅନୁଗ୍ରହେ, ଶୂନ୍ୟେ ଗମିଲି ଦିବ୍ୟ ଦେହେ। କଳ୍ପାନ୍ତେ ଦିନ ପ୍ରଳୟରେ, ଏ ସୃଷ୍ଟି ଦେଖିଣ ଉଦରେ। କ୍ଷୀର ଜଳଧି ମଧ୍ୟେ ସ୍ଥିତ, ଅନନ୍ତ ଶୟନେ ଅଚ୍ୟୁତ। ପଶିଲି ତାର ଅଭ୍ୟନ୍ତରେ, ନିର୍ଲେପ ନିର୍ମଳ ଶରୀରେ। ଯେଭେ ସହସ୍ର ଯୁଗ ଗଲା, ଶୟନୁ ଅନନ୍ତ ଉଠିଲା। ତକ୍ଷଣେ ବ୍ରହ୍ମ ରୂପ ଧରି, ଭୂମି ଭିଆଇ ସୃଷ୍ଟି କରି। ମରିଚି ଆଦି ସପ୍ତସୁତ, ବ୍ରହ୍ମା ମନରୁ ହେଲେ ଜାତ। ମୁହିଁ ହୋଇଲି ତାଙ୍କ ସଙ୍ଗେ, ସମ୍ଭୂତ ବିଧାତାର ଅଙ୍ଗେ। ନିଶ୍ଚଳ ଚିତ୍ତେ ଦୃଢ଼ ବ୍ରତେ, ଏ ତିନି ଲୋକେ ଭ୍ରମେ ନିତ୍ୟେ। କୃଷ୍ଣର ଭାବେ ଭ୍ରମେ ନୀତି, ମୋହର ଅବ୍ୟାହତ ଗତି। କୃଷ୍ଣ ଭକତି ଭାବ ବଳେ, ମୁହିଁ ଗମଇ ଅନ୍ତରାଳେ। ଦେବଙ୍କ ମଧ୍ୟେ ମୁହିଁ ଥାଇ, ନିତ୍ୟ କରଇ କୃଷ୍ଣ ଗାଇ। ଶୁଣି ସନ୍ତୋଷ ମୋର ବାଣୀ, ବୀଣା ଗୋଟିଏ ଦେଲେ ଆଣି। ସପତ ସ୍ୱର ବିଭୂଷଣା, ସୁସ୍ୱର ନାଦ ତିନି ଗୁଣା। ସ୍ୱର ମୂର୍ଚ୍ଛନା ନାଦ ବାଇ, ଆନନ୍ଦେ କୃଷ୍ଣ ଗୁଣ ଗାଇ। ନିରତେ ଭ୍ରମେ ତ୍ରିଜଗତେ, ଶୁଣ କହିବା ଆଉ ଯେତେ। ହରିର ଅଭୟ ଚରଣ, ଅଶେଷ ତୀର୍ଥଙ୍କର ସ୍ଥାନ। ସେ ପାଦ କଲେ ସୁମରଣ, ଶୀଘ୍ରେ ମୋ ଚିତ୍ତେ ନାରାୟଣ। ଆଦିତ୍ୟ ତେଜ ପ୍ରାୟ ଦିଶେ, ଅଜ୍ଞାନ ତମ ବେଗେ ନାଶେ। ସେ ହରି ଚରିତର ଗୁଣ, ଭମୁନି ସାବଧାନେ ଶୁଣ। ଭବସାଗରେ ଯେତେ ନରେ, ଆତୁର ଚିତ୍ତ ଅଭ୍ୟନ୍ତରେ। ବୟସର ସେ ସୁଜଡ଼ିତ, କେବେ ହେ ନହେ ଶୁଦ୍ଧ ଚିତ୍ତ। ଅଛନ୍ତି ଭାବ ସିନ୍ଧୁ ଗର୍ଭେ, ସେ ନରେ କେମନ୍ତେ ତରିବେ। କୃଷ୍ଣର ଗୁଣ ଗାଥା ଘୋଷି, ଆନନ୍ଦେ ସୁଖ ନାବେ ବସି। ହେଲେ ତରିବେ ହରି ଗାଇ, ଅନ୍ୟଥା ସୁଖ ଲେଶ ନାହିଁ। ଯମ ନିୟମ ଯୋଗ ପଥେ, ଯେ ନର ସାଧେ ଅବିରତେ। ଏ ନାବ ପାଇବ ସେ କାହିଁ, ଯେବେ ଗୋବିନ୍ଦେ ଚିତ୍ତ ନାହିଁ। ଶୁଣ ହେ ସତ୍ୟବତୀ ଶୁଣ, ମୋହର ପୂର୍ବର ଚରିତ। ଜନ୍ମ କର୍ମାଦି ମୋର ଯେତେ, କହିଲି ତୁମ୍ଭର ଅଗ୍ରତେ। ତୁମ୍ଭର ମନ ତୋଷ ଅର୍ଥେ, କହିଲି ଭକ୍ତି ଯୋଗ ଯୋଗ ଯେତେ। ସୁତ ଉବାଚ, ସୁତ କହନ୍ତି ଅନୁରାଗେ, ଯଜ୍ଞେ ସମସ୍ତ ମୁନି ଆଗେ। ନାରଦ ଜନ୍ମ କର୍ମ କଥା,
ବିଷ୍ଣୁ ଭକତିର ବ୍ୟବସ୍ଥା। ବ୍ୟାସଙ୍କ ଆଗେ ସର୍ବ କହି, ଆନନ୍ଦେ ବୀଣା ବାଦ୍ୟ ବାଇ। ଆକାଶ ମାର୍ଗେ ଗଲେ ଏକେ, ବିଜୁଳି ଯେହ୍ନେ ବଳା ହକେ। ଧନ୍ୟ ମହିମା ଦେବ ଋଷି, ନିରତେ କୃଷ୍ଣ ନାମ ଘୋଷି। ହରି ଗାୟନେ ଭଳ ହୋଇ, ବିବିଧ ଛନ୍ଦେ ବୀଣା ବାଇ। ନିରତେ ଭ୍ରମେ ତିନି ପୁରଏ, ଜଗତ ସଙ୍କଟୁ ଧରେ। ବୋଲଇ ଦାସ ଜଗନ୍ନାଥ, ପ୍ରଥମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ବ୍ୟାସ ନାରଦ ସମ୍ବାଦେ ଷଷ୍ଠୋଧ୍ୟାୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ।